कर्णाटक दखल को नहीं बढ़ुची सस्पेंस सुप्रीमकोर्ट राय पर काली शक्ति परीक्षार सम्मुखीन हे येदुरप्पा आस्था भोट में विजय को नहीं आशा आशंका मौका अपेक्षा कांग्रेस जेडीएस मेंट प्रसंग अलग हेले लक्ष्य एक उन्नीस एजेंडा प्रस्तुति में तीन दल समबलपुर पर सुवर्णपुर में बीजेडी महानदी सुरक्षा अभियान बीजेपी महिला सुरक्षा यात्रा जारी कर्णाटक इश्यू कांग्रेस प्रतिवाद अनुगुल हुगुला पुलिस पंझा कोर्ट्रु छु मारा चर्चित हत्याकांडर मुख्य अभियुक्त मृतकों पर देखला नाली आखि 2016 चारिजण को मारी माटी रे पुति देखा अभियोग नक्सल दमन नुआ स्ट्राटेजी मलकानगिरि विच्छिन्नांचल आंध्र ओडिशा छत्तीसगढ़ जॉइंट ऑपरेशन अफिसरों मनोबल बढ़ाइले डीजी सफल मुकाबला बलांगीर और कंधमाल एसपी को 10 लाख पुरस्कार सहर से पशिला जंगली भालु व्यासनगर पूरांचल कोकुआ भय दिन सारा लोके छानिया जाल जनता धरी वन विभाग ऑपरेशन आसिले नंदनकानन टीम एथर सहल आसव मौसुमी मे 29 में छुईब केरल धार्य तारीख चारि दिन पूर्व आगमन नहीं भारतीय पानीपाग विभाग सूचना गुणात्मक शिक्षा पर सिलेबस रे दरकार परिवर्तन न्यूज 18 ओडिया एडुकेस्ट ओडिशा एक्सलेंसी अवार्ड कार्यक्रम में शिक्षाविद मत ड्रॉप आउट रेट ह्रास पर गुरुत्व देले गणशिक्षा मंत्री नमस्कार आमरे ओडिशा को स्वागत करुछि अविनाश संपूर्ण खबर को आसीबा कर्नाटक राजनीति रे ट्विस्ट 15 दिन नुहे बरंग आसंता काली ही संख्या गरिष्ठता प्रमाण देबे मुख्यमंत्री बीएस येदुरप्पा राज्यपाल द्वारा बीजेपी को सरकार गठन पई डका जाइथिबा निष्पत्ति को चैलेंज करी कांग्रेस जाइथिला सुप्रीम कोर्ट आ मामलार सुनवाई करी जस्टिस एके सिक्री अध्यक्षता रे गठित खंडपीठ ए राय देछन्ती आस्था भोट बेले जेभली आईन पालन हेबो सेथिपाई कड़ा निर्देश रही कोर्ट को निष्पत्ति को कांग्रेस स्वागत करथिबा बेले येदुरप्पा कहिसेंती जे से आस्था भोट जितिबे सुप्रीम कोर्ट को बड़ निष्पत्ति 15 दिन नुहे बरं शनिवार अपराह्न 4:00 विधानसभा रे संख्या गरिष्ठता प्रमाण देवे कर्नाटक मुख्यमंत्री बीएस येदुरप्पा सरकार गठन पर बीजेपी को डाकिबा नहीं राज्यपाल निष्पत्ति को चैलेंज करिथिला कांग्रेस यासह 116 विधायकों समर्थन पत्र दिया मामलार शुणी करी कोर्ट कहते जे शनिवार आस्था भोट लोड़े येदुरप्पा बहुमत सब्यस्त बेले वीडियो रेकर्डिंग होना सिक्रेट भोटिंग नुहे बर ओपन भोटिंग कामचला बाचस्पति आईन अनुसार आस्था भोट पर जहां कि आवश्यक ताहस्थित करेंगे मुख्यमंत्री भावे येदुरप्पा कौन नीतिगत निष्पत्ति नहीं पारे ना एपरिक आंग्लो इंडियान विधायकों मनोनीत करें कर्णाटक डीजीपी समस्त विधायकों सुरक्षा जोगाई देवा निर्देश देते सुप्रीम कोर्ट तुरंत फ्लोर टेस्ट होगा कल होगा फिर फ्लोर टेस्ट होने के पहले 4 बजे के पहले सभी को होप दिया जाएगा एक प्रो टेम स्पीकर के अंतर्गत कि कोई भी नीतिगत निर्णय नहीं लेंगे साथ साथ बार बार दलीलें कि दूसरे पक्ष ने के समय कल का न होना चाहिए आगे का होना चाहिए इन दलीलों को नहीं माना गया सबड़े सुप्रीम कोर्ट का निष्पत्ति को स्वागत करिछंती मुख्यमंत्री येदुरप्पा कहिछंती जे से निश्चित भावे संख्या गरिष्ठता प्रमाणित करिवे सबड़े कांग्रेस कहिछि जे सुप्रीम कोर्ट को राय संविधान विजय आ गणतंत्र रक्षा सदृश कांग्रेस सभापति राहुल गांधी मध्य ट्वीट करी बीजेपी ऊपर बरसी छंती आई विल गो एंड डिस्कस विद चीफ सेक्रेटरी टुमारो आई विल कॉल फॉर असेंबली सेशन एंड अदर प्रोसीजर्स विल फॉलो जिस तरह की धांधली केंद्रीय सरकार ने अपने गवर्नरों के द्वारा अरुणाचल प्रदेश में की थी उत्तराखंड में की थी बाद में गोवा मणिपुर मेघालय में की थी इन बिहार बिहार में की थी और तब भी 2-3 दफा सुप्रीम कोर्ट ने और हाई कोर्ट ने
इंटरवीन किया था। हम जिस मांग को लेकर के आधी रात को उच्चतम न्यायालय गए थे, दोनों मांगे हमारी उच्चतम न्यायालय ने मांगी। हमें पूरा विश्वास है कि कल 4 बजे हम श्री येडियुरप्पा को फ्लोर के ऊपर जो है उनकी सरकार को गिरा देंगे। कर्नाटक रे भोट होइथिबा 222 टी आसन रु बीजेपी 104 टी, कांग्रेस 78, जेडीएस 38 एवं स्वाधीन 2 टी आसन रे जितिथिले। हेले कांग्रेस जेडीएस को समर्थन देबा परे एससी कुमार स्वामी सरकार गठन पई दाबी जणाइथिले। तबे राज्यपाल सर्वबृहत दल बीजेपी को सरकार गठन पई आमंत्रण करथिले। तेणु राज्यपाल बाजू भाई बर्ला गतकाल येडियुरप्पा को शपथ ग्रहण कराइबा सह 15 दिन भितर आस्था भोट लोडिबा को कहिथिले। सेपटे घोड़ा बेपार ठु दूर से रखा पाई कांग्रेस एवं जेडीएस निज निजर विधायक मान हैदराबाद स्थानांतर करते। तबे सुप्रीम कोर्ट का राय पर विधायक मैंने बेंगलुरु फेर निश्चित हेले कांग्रेस क्यांप्रे 2 विधायक नथिबा दल स्पष्ट करिछि। ब्युरो रिपोर्ट न्यूज 18 ओडिया। कर्नाटक रे गादी को नहीं राजनीतिक ताती ओडिशा रे मध्य समान कथा, प्रसंग अलग किंतु उद्देश्य एक। 2019 पूर्वरु राज्यरे जनमत निज पक्षरे करिबा पई राजनीतिक दलगुडिकर लढ़ई ग्राउंड जीरो रे बीजेडी कांग्रेस एवं बीजेपी एति सहित बढ़िछि राजनीतिक उष्मता। महानदी पई बीजेडी रो महासंग्राम। समलपुर परे सुवर्णपुर रे पहुंचिछि महानदी सुरक्षा अभियान। छत्तीसगढ़ सीमा सुखासोड़ आरंभ होता यात्रा उलुंडा में पहुंचा पर आयोजन जनसभा जो छत्तीसगढ़ उपर वर्षिते बीजेडी नेता संघीय व्यवस्था केन्द्र अणदेखा करुवा अभोग बीजेडी रही राली कुमा बौद्ध में पहुंच जो विराट साधारण सभा करादीप अभियान शेष हो। निश्चित भाव में अति उत्साहित मां समलेश्वरी आशीर्वाद से कालीठू आज पर्यटन समलपुर जिले में अच्छा एवं संबलपुर जिलावासी हमके खूब स्वागत करिछन, खूब सम्मान दीछन। समस्त संबलपुर नागरिक मान को स्थानीय बासिंदा मान को मो तरफ हार्दिक कृतज्ञता जनावे। आज संबलपुर जो मोटर बाइक रैली एवं बाटे पथ प्रांत जनसाधारण को अवहेलित करने महानदी जरूरी कौन आवश्यकता अच्छी आम पानी की स्थिति अच्छी आम जीवन जीविका किपर संकट रे सही कथा बुझा जा धमारे जनसाधारण एकाठी होती से कथा की कह से विपुल समर्थन रास्तार बाहर सब आज 50 किलोमीटर 60 किलोमीटर बाट जेन भाव युवक मैंने बाहर की स्वतप्रत भाव युवक मैंने माँ मैंने आम गांव चाषी भाई मैंने साधारण लोक मैंने जेन हिसाब से बाहरी स्पष्ट जनापड़े केन भाव आक्रोश रही है छत्तीसगढ़ सरकार जन बीजेपी बीजेपी सरकार रही है दिल्ली रे एवं छत्तीसगढ़ रे जन अन्याय करी चली जन महानदी लगे जन भाई आक्रोश रही है। सेपटे नाबालिका एवं महिला दुष्कर्म प्रतिवाद रे बीजेपी महिला मोर्चार आंदोलन द्वितीय दिन में पहुंची। केवल राजधानी नुहे विभिन्न स्थान में आंदोलन चलाई दल। नारी सुरक्षा यात्रा परिप्रेक्षी में आज आशिका और कटक भाई स्थान में अनुष्ठित होता कार्यक्रम। यात्रा समय महिला जाती कार्यकर्ता नारी निर्यातना और अपराध रोकवे सरकार विफल बोली लोकों से सचेतन कराते। राज्य में नारी निर्यातना और अपराध बढ़ी चलते सरकार आखिबुजी अभोग ओडिशा रे महिला माने संपूर्ण असुरक्षित जो मूल भाव अत्याचार अन्याय एवं बलात्कार बढ़ी चली संवेदनहीन ओडिशा सरकार एठी दोषी को दंड विधान परिवर्ते दोषी को घंट घोड़ेबा प्रयत्न करुछंती। महिला माने निज सुरक्षा विषय सचेतन न हेबे ना बालिका ठारु आरंभ करी समस्त नारी आज असुरक्षित आज से माने केमिति ए समाज रे मुंडो टेकी माने सम्मान सहित मर्यादा रे सहित बंचिबे सेपटे कर्णाटक येडियुरप्पा को मुख्यमंत्री भाव में शपथपाठ कराई राज्यपाल गणतंत्र को हत्या करिथिबा अभियोग करी रास्ता को ओल्लाइथिला कांग्रेस। पीसीसी पक्ष राजभवन सम्मुखें धारणा दिया जाइथिला। परे दलर कार्यकारी सभापति चिरंजीव विश्वाल नेतृत्व में 14 जणिया सदस्य राज्यपाल को भेटी राष्ट्रपति उद्देश्य स्मारकपत्र सामिल होते प्रदीप माझी जयदेव जेना समेत दलर बहु वरिष्ठ नेता। बाजू भाई बाला गवर्नर महामहिम गवर्नर कर्नाटक जोपर भाव निमंत्रण देले एवं बीएस येडियुरप्पा को शपथ पाठ कराइले ये एक कला इतिहास कला दिन में परिणत हो जाए।
ରାଜ୍ୟ ତଥା ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାରେ ସବୁ ଦଳ। 2019 ନିର୍ବାଚନ ପୂର୍ବରୁ ଲୋକଙ୍କ ନିକଟତର ହେବାକୁ ଚାଲିଛି ଜୋରଦାର ପ୍ରୟାସ। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ କୋର୍ଟ ପରିସରରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଯାଇଛି। ଅପରାଧୀ ଜଣକ ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଗାଁର ଛସ୍କେତନ ରାଉତ। ସେ ଗତ 2016 ଚାରି ଜଣଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିଲା। କୋର୍ଟରେ ମକଦ୍ଦମା ଚାଲିଥିଲା। ଆଜି ସକାଳେ ଶୁଣାଣି ପାଇଁ ତାକୁ ଅଣାଯାଇଥିଲା। ପୋଲିସ ଉପସ୍ଥିତିରେ ହାତକଡ଼ା ଲାଗିଥିବା ଜଣେ ଅପରାଧୀ କିଭଳି ଚମ୍ପଟ ମାରିଲା ତାକୁ ନେଇ ଆଲୋଚନା ଚାଲିଛି। ପୋଲିସ ସହଯୋଗରେ ସେ ଫେରାର ହୋଇଯାଇଥିବା ଅଭିଯୋଗ ମଧ୍ୟ ହେଉଛି। ଅନୁଗୁଳ କୋର୍ଟ ପରିସରରୁ କଏଦୀ ଛୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୋଲିସ ହେପାଜତରୁ ଚମ୍ପଟ। 2 ବର୍ଷ ତଳେ ଚାରି ଜଣଙ୍କୁ ହତ୍ୟା କରି ପୋତି ଦେଇଥିବା ଚରପଡ଼ା କୁଶକିଳା ଗାଁର ଛସ୍କେତନ ରାଉତ ପରିସ୍ରା ବାହାନରେ କୋର୍ଟରୁ ହୋଇଯାଇଛି ଗାୟବ। ଜଣେ କୁଖ୍ୟାତ ଅପରାଧୀକୁ ଫେରାର ହେବାରେ ପୋଲିସ ହିଁ ସହଯୋଗ କରିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ହତ୍ୟାର ଶିକାର ହୋଇଥିବା ପରିବାର ଏବଂ ପ୍ରତ୍ୟକ୍ଷଦର୍ଶୀ ଆଇନଜୀବୀ। ପ୍ରାୟତଃ 10 ଘଣ୍ଟା ସମୟ ତା ସାକ୍ଷୀ ସରିଥିଲା ଏବଂ ସେ ପୋଲିସର କଷ୍ଟଡିକୁ ଆସିଥିଲେ। ସେ ପୋଲିସ କଷ୍ଟଡି ଭିତରେ ଏକ ଯିବା ବାହାନାରେ ଏବଂ ପୋଲିସର ସହଯୋଗରେ ଏବଂ ପୋଲିସ ମୋବାଇଲରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ପୋଲିସ ସହଯୋଗରେ ସେ ପଛ ଦେଇକିରି ଫେରାର ହୋଇଥିଲେ ଏବଂ ପୋଲିସ ଏଠି ଉପସ୍ଥିତ ମଧ୍ୟ ଥିଲା। ବୟାନ ଦେଲା ପରେ ସେ ତାର ମୋତେ ବି ମେଟ୍ରା ମେଟ୍ରା କରି ଅନଉଥିଲା। ପୁଅକୁ ବି ଦେଖିନେଇ ବୋଲି କହିଥିଲା ମଝିରେ ଦିନେ। ଆଉ ଯୋଉ ଏଠି ବି ଗୁଣ୍ଡା ଲଗେଇଥିଲା, ଗାଡ଼ି ଫାଡ଼ି ଲଗେଇଥିଲା ପୁଅକୁ ମର୍ଡର କରିଦେବି ବୋଲି। ଆଉ ସେଥିପାଇଁ ଅସଲ ଚେହେରା ଆପଣ ମାନେ ଜାଣିଲେ ଯେ ସେ କୋଉ ଲକ୍ଷ୍ୟରେ ଥିଲା ମର୍ଡର କରିକିରି। ଆଉ ବି ଏବେ ବି ମର୍ଡର କରିବା ନାହିଁ, ଫେରାର ହେଇକି ପଳେଇଛି। 2016 ଫେବୃଆରୀ 4 କୁଶକିଳା ଗାଁର ଯୋଗେଶ୍ୱର ସାହୁ ଏବଂ ତାଙ୍କ ଭାଇ ହିରଣ୍ୟାକ୍ଷ ସାହୁଙ୍କୁ ଛସ୍କେତନ ଘରୁ ଡାକି ନେଇ ସ୍କୁଲ ପରିସରରେ ହତ୍ୟା କରିଥିଲା ଆଉ ମୃତଦେହ ପୋତି ଦେଇଥିଲା ଏକ ପରିତ୍ୟକ୍ତ କୂଅରେ। ଛସ୍କେତନକୁ ଜେରା କରିବାରୁ ପୋଲିସ ଜାଣିଲା ଯେ ପୂର୍ବରୁ ଆଉ 2 ଜଣଙ୍କୁ ସମାନ ଢଙ୍ଗରେ ହତ୍ୟା କରି ପୋତି ଦେଇଥିଲା ଛସ୍କେତନ। ହତ୍ୟାର ଶିକାର ସେ 2 ଜଣ ହେଲେ ଛେଣ୍ଡିପଦା କୁକୁରପେଟା ଗାଁର କୁମୁଦ ସାହୁ ଏବଂ ତାଙ୍କ ମାଉସୀ ଅବଳା ଗଡ଼ନାୟକ। ଏ 4 ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଛସ୍କେତନ ଗିରଫ ହୋଇ 2 ବର୍ଷ ହେଲା ବିଚାରଧୀନ କଏଦୀ ଭାବରେ ଅନୁଗୁଳ ଜେଲରେ ରହିଥିଲା। ବିଗତ 2 ଦିନ ଧରି ଶୁଣାଣି ପାଇଁ ଛସ୍କେତନକୁ ଅଣାଯାଉଥିଲା ଅନୁଗୁଳ କୋର୍ଟ। ଅଭିଯୋଗ ହୋଇଛି କୋର୍ଟ ପରିସରରେ ବି ଛସ୍କେତନ ପୀଡ଼ିତ ପରିବାରର ଅନ୍ୟ ସଦସ୍ୟଙ୍କୁ ହତ୍ୟା କରିବାକୁ ଦେଉଥିଲା ଧମକ ଚମକ। ଏବେ ଫେରାର ହେବା ପରେ ସେ ପରିବାର ଭିତରେ ଖେଳିଯାଇଛି ଆତଙ୍କ। ଏସ୍ପି କହିଛନ୍ତି ଛସ୍କେତନ ଫେରାର ପଛରେ ଯଦି ସୁରକ୍ଷା ବଳଙ୍କ ସମ୍ପୃକ୍ତି ଥାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭୟଭୀତ, ଆମେ ଜଷ୍ଟ ଆସିକି ମୋର ଗୀତାଗ୍ରାମ ଘରେ ଆମେ ସବୁ ତ ଲକ୍ ହେଇକି ଅଛୁ, ଆଉ ଆମର ଶ୍ୱଶୁର ଘରେ ମୋ ଛୋଟ ଛୁଆଟି ବି ଲକ୍ ହେଇକି ଅଛି, ଗାଁରେ ସବୁ ଲକ୍ ହେଇକିରି ଆମେ ଅଛୁ। ଆମେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ ସେ ଆମ ପାଇଁ ବହୁତ କିଛି କରିଛନ୍ତି, ଆଉ ଏତିକି କରନ୍ତୁ ଯେ ଆମକୁ କେମିତି ସୁରକ୍ଷା ମିଳୁ। ଏଇ ଯେଉଁ ଆସାମୀ ଯେଉଁ ଫେରାର ହେଇଛି, ବିଚାରାଧୀନ କଏଦୀ ଯେଉଁ ଫେରାର ହେଇଛି, ସେଥିରେ ଯଦି କେଉଁ ଏସ୍କର୍ଟ ପାର୍ଟିର ଯଦି କିଛି ଇନଭଲ୍ଭମେଣ୍ଟ ଅଛି ତ ସେଥିପାଇଁ ଏନକ୍ୱାରି କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୱିଟନେସ୍ ମାନଙ୍କର ପ୍ରୋଟେକ୍ସନ ପାଇଁ ଯଥାଯଥ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଦରକାର ପଡ଼େ ଅଧିକ ପୋଲିସ ପ୍ରୋଟେକ୍ସନ ମଧ୍ୟ ଦିଆଯିବ। ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଛସ୍କେତନକୁ ଖୋଜିବାରେ ଲାଗିଛି ପୋଲିସ ଟିମ୍। ସହରର ବିଭିନ୍ନ ସ୍ଥାନକୁ କରାଯାଇଛି ସିଲ୍। ଛସ୍କେତନର କିଛି ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ପୋଲିସ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏକ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ ହୋଇଛି। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ଟି ଦୁର୍ଘଟଣା ଶିକାର ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସ୍ର ଇଞ୍ଜିନ୍ ଲାଇନ୍ଚ୍ୟୁତ ହୋଇଥିବା ସୂଚନା ମିଳିଛି ଏବଂ ଇଞ୍ଜିନ୍ ସହିତ ଗାର୍ଡ ବଗି ମଧ୍ୟ ଲାଇନ୍ଚ୍ୟୁତ ହୋଇଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ହାଓଡ଼ାରୁ ଜଗଦଲପୁର ଯାଉଥିଲା ଏହି ସମଲେଶ୍ୱରୀ ଏକ୍ସପ୍ରେସ୍, କ୍ଷୟକ୍ଷତି ସମ୍ପର୍କରେ ଯଦିଓ ଏଯାଏଁ କିଛି ସୂଚନା ମିଳିନି କିନ୍ତୁ ଟ୍ରେନ୍ ଦୁର୍ଘଟଣାର ସୂଚନା ରାୟଗଡ଼ା କେଉଟାଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଇଏ ହେଉଛି ସମଲେଶ୍ୱରୀ ଏକ୍ସପ୍ରେସ୍। ଏବଂ ସମଲେଶ୍ୱରୀ ଏକ୍ସପ୍ରେସ୍ର ଇଞ୍ଜିନ୍ ଏଠି ଲାଇନ୍ଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଇଞ୍ଜିନ୍ ସହିତ ଗାର୍ଡ ବଗି ମଧ୍ୟ ଏଠି ଲାଇନ୍ଚ୍ୟୁତ ହୋଇଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଇଞ୍ଜିନ୍ ସହିତ ଗାର୍ଡ ବଗି ଲାଇନ୍ଚ୍ୟୁତ ହୋଇଛି, ହାଓଡ଼ାରୁ ଜଗଦଲପୁର ଯାଉଥିଲା ଏହି ସମଲେଶ୍ୱରୀ ଏକ୍ସପ୍ରେସ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କ'ଣ ଅଧିକ ଖବର? ଦେଖନ୍ତୁ ଅଭିନାଶ, ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। ଯାହା ସୂଚନା ମିଳିଛି ରେଳବାଇ ବିଭାଗ ପକ୍ଷରୁ, ରାୟଗଡ଼ା ରେଳବାଇ ବିଭାଗ ସହିତ ଆମେ ଯୋଗାଯୋଗ କରିଥିଲୁ କି କେଉଟଗୁଡ଼ା ଷ୍ଟେସନ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ ହୋଇଛି।
ଏବଂ ଗାର୍ଡ ବଗି ସହ ଇଞ୍ଜିନ ମଧ୍ୟ ଲାଇନଚ୍ୟୁତ ହୋଇଛି। କିନ୍ତୁ ସୌଭାଗ୍ୟର କଥା କି ସମସ୍ତ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ରାୟଗଡ଼ାରୁ ଗୋଟେ ସ୍ୱତନ୍ତ୍ର ରେଳବାଇ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ କେମିତି ରାସ୍ତାକୁ ଯେମିତି ସଚଳ କରାଯିବ ସେ ପାଇଁ ଉଦ୍ୟମ କରୁଛନ୍ତି ଏବଂ ଇଞ୍ଜିନଟି ମଧ୍ୟ ଯେହେତୁ ଟ୍ରାକ୍ରୁ ବାହାରକୁ ପଳେଇଛି ଇଞ୍ଜିନଟି ସମ୍ପୂର୍ଣ୍ଣ ଭାବେ ତାକୁ ମଧ୍ୟ ଉଦ୍ୟମ କରାଯାଉଛି ଟ୍ରାକ୍କୁ ଆଣିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳୁନି କ୍ଷୟକ୍ଷତିର, କିନ୍ତୁ ଯାହା ସୂଚନା ରହିଛି କି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅବିନାଶ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ନିରଞ୍ଜନ ଆପଣଙ୍କ ପାଖକୁ ଫେରୁଛୁ। ନିରଞ୍ଜନ ପାଳ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଗୁଳି କରି ଆତ୍ମହତ୍ୟା, ବରଗଡ଼ ସୋହେଲାରେ ମୁଣ୍ଡକୁ ଗୁଳି କରି ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତକ ସୋହେଲା ଥାନା ଡାକ ବଙ୍ଗଳାର ଆଶିଷ ଗୁପ୍ତା। ଘଟଣାସ୍ଥଳରୁ ପିସ୍ତଲ ଏବଂ ଖୋକା ମୋବାଇଲ ଜବତ କରିଛି ପୋଲିସ। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସୋହେଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି ଏବଂ ଆଶିଷ ନାଁରେ ପୂର୍ବରୁ ଅନେକ ମାମଲା ଥିବା ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ବରଗଡ଼ ଗୁଳି କରି ଆତ୍ମହତ୍ୟା ହୋଇଛି ଏବଂ ବରଗଡ଼ ସୋହେଲାରେ ମୁଣ୍ଡକୁ ଗୁଳି କରି ଯୁବକ ଏଠି ଆତ୍ମହତ୍ୟା କରିଛନ୍ତି। ମୃତକ ସୋହେଲା ଥାନା ଡାକ ବଙ୍ଗଳାର ଆଶିଷ ଗୁପ୍ତା ତାଙ୍କ ନାଁ ସୂଚନା ମିଳିଛି ଏବଂ ଘଟଣାସ୍ଥଳରୁ ପିସ୍ତଲ, ଖୋକା ଏବଂ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ତେବେ ଆତ୍ମହତ୍ୟାର କାରଣ ଏଠି ଅସ୍ପଷ୍ଟ ରହିଛି। ସୋହେଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି ଏବଂ ଆଶିଷ ନାଁରୁ ପୂର୍ବରୁ ଅନେକ ମାମଲା ଥିବା ମଧ୍ୟ ସୂଚନା ମିଳିଛି। ଭୁଷୁଣୁଛି ଲାଲଗଡ଼, ପାଞ୍ଚ ଦିନରେ ଟଳିଲେଣି ଆଠ ମାଓବାଦୀ। ବଲାଙ୍ଗୀର, କନ୍ଧମାଳ ପରେ ଏବେ ଟାର୍ଗେଟରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ଚାଲିଛି ମିଳିତ ଅପରେସନ। ଟାର୍ଗେଟରେ ଦୁଇ ରାଜ୍ୟର ଟପ୍ ମାଓ ନେତା ରାମକୃଷ୍ଣ ଏବଂ ଦୟା। ସେପଟେ ସଫଳ ଅପରେସନ ପାଇଁ ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲା ଏସ୍ପିଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁଷୁଣୁଛି ଲାଲଗଡ଼, ପାଞ୍ଚ ଦିନରେ ନିପାତ ଆଠ ମାଓବାଦୀ। ବଲାଙ୍ଗୀର, କନ୍ଧମାଳ ପରେ ପୋଲିସ ରାଡାରରେ ବିଚ୍ଛିନ୍ନାଞ୍ଚଳ। ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାର ଜଏଣ୍ଟ ଅପରେସନ ଜୋରଦାର। ମାଓ ଦମନ ନେଇ ଏବେ ଆକ୍ସନ ମୋଡ୍‌ରେ ରାଜ୍ୟ ପୋଲିସ। ବଲାଙ୍ଗୀର, କନ୍ଧମାଳ ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଏବେ ପୋଲିସ ରାଡାରରେ। ଅପରେସନରେ ପୋଲିସକୁ ମିଳିଛି ସଫଳତା। ପୋଲିସ ଗୁଳିରେ ଆନ୍ଧ୍ର, ଓଡ଼ିଶା ଜୋନାଲ ବର୍ଡର ଏରିଆ କମିଟି ମେମ୍ବରର ମୃତ୍ୟୁ। ଜୋନାଲ କମିଟିର ଟପ୍ ମାଓ ନେତା ଆର୍କେ ଓରଫ ରାମକୃଷ୍ଣ ଓ ଦୟାର ଖୋଜା ଚାଲିଛି। ଗୋଟେ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଜଣେ ନକ୍ସଲର ମୃତ୍ୟୁ ହୋଇଛି। ତାଙ୍କର ପାଖରୁ ଗୋଟେ SLR ଆଉ ଗୋଟେ 303 ରାଇଫଲ୍ସ ରିକଭରି ହୋଇଛି। ଅନ୍ୟ କେତେଗୁଡ଼ା ମେଟେରିଆଲ୍ସ ମଧ୍ୟ ରିକଭରି ହୋଇଛି। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବା ପାଇଁ ମୋର ଚେଷ୍ଟା ଚାଲିଛି। ଅନୁମାନ କରାଯାଉଛି ସେ ଜଣେ ଏରିଆ କମିଟି ମେମ୍ବର୍ସ ହେବାର ସମ୍ଭାବନା ଅଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, KKPN ଡିଭିଜନ ଏବେ ଏକ ପ୍ରକାର ଅଚଳ। ହାର୍ଡକୋର ମାଓବାଦୀ ଜମ୍ପାନର ଆତ୍ମସମର୍ପଣ ପରେ ପୋଲିସର ଶିକାର ହୋଇଛି ହାର୍ଡକୋର ନକ୍ସଲ ବାଦଲ ଓରଫ ଶଙ୍କର ମାଝୀ। ସଞ୍ଜୀବ ଏବଂ ରାକେଶର ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ବଲାଙ୍ଗୀର, ବରଗଡ଼, ମହାସମୁଦ ଡିଭିଜନ ଏବେ ଟାର୍ଗେଟରେ ବିଚ୍ଛିନ୍ନାଞ୍ଚଳ। ସେଲ୍ଫ ଡିଫେନ୍ସରେ ଆମେ ଷ୍ଟ୍ରାଟେଜିକାଲି ଆମର ପୋଜିସନ୍ ନେଇଥିଲେ ଆମର ଟିମ୍ ସବୁ ଉପରେ ଓର ନେଇକି ଆମର ସେଲ୍ଫ ଡିଫେନ୍ସରେ ଆମର ଫାୟାରିଂ ହେଇଥିଲେ। ତାପରେ ସର୍ଚିଂରେ ପରେ ଫାୟାରିଂ ସବୁ ପୁରା ସାରିଲା ପରେ କିଛି ଲୋକ ଇଞ୍ଜୁର୍ଡ ହେଇକି ଗଲେ ଓର ସର୍ଚିଂରେ ଜଣା ପଡ଼ିଲେ ଦୁଇଟା ଆମକୁ ଡେଡ୍ ବଡି ମିଳିଲା। ତାଙ୍କେ ରିଗ୍ରୁପ୍ ହେଇଯାଇଥିଲେ ଆଉ ତାଙ୍କେ ଆଉ ପୁଣି ଆମ ଟିମ୍ ଉପରେ ଫାୟାରିଂ କରିଛନ୍ତି। ତା ଭିତରେ ବି କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଆଉ ଜଣେ ସ୍ପଟରେ ଡେଥ୍ ହେଇଯାଇଥିଲେ। ତାଙ୍କର ବି ବଡି ଆମକୁ ରିକଭର ହେଲା ଆଉ ତାଙ୍କ ପାଖରେ ଆମକୁ ଗୋଟେ ଇନ୍ସାସ୍ ୱେପନ୍ ରିକଭରି ହେଲା। ସୋ ଇନ୍ ଟୋଟାଲ ଆମକୁ ଏ ଅପରେସନରେ ପାଞ୍ଚ ନକ୍ସଲଙ୍କର ଡେଥ୍ ହେଇଛି ଆଉ ନଅଟା ୱେପନ୍ ରିକଭରି ହେଇଛି। ସଫଳ ମାଓ ଅପରେସନ ପାଇଁ କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲା ଏସ୍ପି ପୋଲିସ ଡିଜିଙ୍କ ସହିତ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଦୁଇ ଏସ୍ପିଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣିଥରେ ସେହି ଖବରକୁ ନେବାକୁ ଚାହିଁବି। ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ ହୋଇଛି। ରାୟଗଡ଼ା କେଉଟାଗୁଡ଼ା ଷ୍ଟେସନ୍ ନିକଟରେ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସ୍ର ଇଞ୍ଜିନ୍ ହୋଇଛି ଲାଇନ୍ଚ୍ୟୁତ। ତେବେ ଇଞ୍ଜିନ୍ ସହିତ ଗାର୍ଡ଼ ବଗି ଲାଇନ୍ଚ୍ୟୁତ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ଯାହା ଆସିଛି ଏବଂ ହାଓଡ଼ାରୁ ଜଗଦଲପୁର ଯାଉଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିପାରିନି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଫାଷ୍ଟ ନ୍ୟୁଜ୍ 18 କିଭଳି ଭାବରେ ଏହି ସମଲେଶ୍ୱରୀ ଏକ୍ସପ୍ରେସ୍ଟି ଲାଇନ୍ଚ୍ୟୁତ ହୋଇଛି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ରାୟଗଡ଼ା କେଉଟାଗୁଡ଼ା ଷ୍ଟେସନ୍ ନିକଟରେ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହୋଇଛି ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏବଂ ଏହେଉଛି ସମଲେଶ୍ୱରୀ ଏକ୍ସପ୍ରେସ୍ ଯାହାର ଇଞ୍ଜିନ୍ ଲାଇନ୍ଚ୍ୟୁତ ହୋଇଛି ଏବଂ ରାୟଗଡ଼ାର କେଉଟାଗୁଡ଼ା ଷ୍ଟେସନ୍ ନିକଟରେ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସ୍ର ଇଞ୍ଜିନ୍ ସହିତ ଗାର୍ଡ ବଗି ମଧ୍ୟ ଲାଇନ୍ଚ୍ୟୁତ ହୋଇଥିବାର ସୂଚନା ରହିଛି। ହାଓଡ଼ାରୁ ଜଗଦଲପୁର ଯାଉଥିଲା ଏହି ଏକ୍ସପ୍ରେସ୍। ଯାଜପୁର ବ୍ୟାସନଗରରେ ଭାଲୁ ଆତଙ୍କ। ମାର୍କେଟରେ ବୁଲୁଛି ଭାଲୁ, ପ୍ରଥମେ ନୂଆ ମାର୍କେଟ ଏବଂ ପରେ ରେଳବାଇ ଇଲାକାରେ ଦେଖିବାକୁ ମିଳିଥିଲା। ପାଖ କୋରାବନ୍ଦୀ ଜଙ୍ଗଲରୁ ଭାଲୁଟି ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଭାଲୁଟି ଅହମ୍ମଦନଗର ଦେଇ ଦଳା ଗାଁ ଆଡ଼କୁ ଯାଇଥିବା କୁହାଯାଉଛି। ବନ ବିଭାଗର ରେଞ୍ଜ ଅଫିସର ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ କଟକ ଡିଏଫ୍ଓଙ୍କୁ ଅବଗତ କରାଯିବା ସହିତ ନନ୍ଦନକାନନ ଟିମ୍କୁ ମଧ୍ୟ ଜଣାଯାଇଛି। ଟିମ୍ ପହଞ୍ଚିବା ପରେ ଭାଲୁଟିକୁ ଉଦ୍ଧାର କରାଯିବା ସହିତ ବନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସିଲାବସ୍ରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ନ୍ୟୁଜ୍ 18 ଓଡ଼ିଆର ଏଡୁକ୍ୱେଷ୍ଟ ଏକ୍ସଲେନ୍ସି ଆୱାର୍ଡ 2018 କାର୍ଯ୍ୟକ୍ରମରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି ବିଭାଗ ଏ ଦିଗରେ ପଦକ୍ଷେପ ନେଉଛି। ସେପଟେ ପ୍ରାଥମିକ ଶିକ୍ଷାକୁ ଆହୁରି ଦୃଢ଼ କରିବା ସହିତ ଡ୍ରପ୍ଆଉଟ୍ ହାରକୁ କମାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍କୁଲ୍ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏଡୁକ୍ୱେଷ୍ଟ ଏକ୍ସଲେନ୍ସି ଆୱାର୍ଡ 2018 ନ୍ୟୁଜ୍ 18 ଓଡ଼ିଆର ଭିନ୍ନ ଏକ ପ୍ରୟାସ। ଏକାଠି ହୋଇଛନ୍ତି ଶିକ୍ଷକ, ଶିକ୍ଷାବିତ୍ ଓ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋଚନାର ପ୍ରସଙ୍ଗ ଥିଲା ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଚାକିରି କୈନ୍ଦ୍ରିକ କି। ମତ ରଖିଥିଲେ ରାଜ୍ୟର ଉଚ୍ଚଶିକ୍ଷା ସହ ଜଡ଼ିତ ପ୍ରତିଷ୍ଠିତ ବ୍ୟକ୍ତି। ଏ ସମ୍ପର୍କରେ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଥିଲେ ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ସିଲାବସ୍ର ପରିବର୍ତ୍ତନର ଆବଶ୍ୟକତା ରହିଛି। ସେହିପରି ଭିତ୍ତିଭୂମି ବିକାଶ ସାଙ୍ଗକୁ ଘରୋଇ ଶିକ୍ଷାନୁଷ୍ଠାନର ସହଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅତିଥି ଭାବେ ଯୋଗଦେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଶିକ୍ଷାକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ ଡ୍ରପ୍ଆଉଟ୍ ହାର କମାଯାଉଛି। କ'ଣ ହେବା ଆବଶ୍ୟକ ସେ ବିଷୟରେ ଆପଣ ବହୁତ ମାନେ ଉପଦେଶ ଦେଲେ ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ। ଅନ୍ଲେସ୍ ଇଟ୍ ଇଜ୍ ଦେୟାର ଆଭେଲେବୁଲ୍ ଦେୟାର ଏଇଟାକୁ ସୁଧାରିବା କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଇଜ୍ ଇନ୍ ଦ ପ୍ରୋସେସ୍। ଏସବୁ ଚାଲିଛି। ମୁଁ ଆଶା ସମସ୍ତଙ୍କର ସହଯୋଗ ଆଶା କରୁଛି। ଶିକ୍ଷକ ସମାଜ ତାଙ୍କର ଯେଉଁ ଅଛନ୍ତି ତାଙ୍କର ସଂଘମାନେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ବହୁତ ରିଫର୍ମସ୍ ଆସିଛି। ବହୁତ ପରୀକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ଜାଗାରେ ରିଫର୍ମସ୍ ଚାଲିଛି। ଏ ରିଫର୍ମ ଯୁଗ ଧରି ଚାଲିବ ଏବଂ ସବୁଥିରେ ସହଯୋଗ ଦରକାର ଆପଣମାନଙ୍କର ଏହି ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ। ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ କରୁଛି। ସମାଜରେ ଯେଉଁମାନେ ପ୍ରକୃତରେ କିଛି ଗୋଟେ କରୁଛନ୍ତି ସମାଜ ଗଠନ ପାଇଁକା ଶିକ୍ଷା କ୍ଷେତ୍ରରେ, କାରଣ ଶିକ୍ଷା ହେଉଛି ମୂଳ। ଶିକ୍ଷା ଯଦି ଠିକ୍ଠାକ୍ ସୁଦୃଢ଼ ହେଲା, ଭଲ ହେଲା, ତାହେଲେ ସମାଜ ହିଁ ସୁଦୃଢ଼ ହେବ, ଭଲ ହେବ। ତେଣୁ ସେଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏଇଟା ଗୋଟେ ଇନୋଭେଟିଭ୍ ଇଏ କରିକି ଯାହା କରୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। କେବଳ ମାନସ ମନ୍ଥନ ନୁହେଁ, ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ସହ ରାଜ୍ୟ ପାଇଁ ଶିକ୍ଷା କ୍ଷେତ୍ରରେ ପରିଚୟ ଦେଇଥିବା ଅନୁଷ୍ଠାନକୁ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ସାଙ୍ଗକୁ ଭିତ୍ତିଭୂମି ଓ ଶୃଙ୍ଖଳା ଏଭଳି ପ୍ରାୟ 17 କ୍ୟାଟେଗୋରିରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଟ୍ରଫି ଦେଇ ସମ୍ମାନିତ କରିଥିଲେ ଅତିଥିମାନେ। So we are happy that Sai International School got the best school with technology interventions. We thank News 18 Network for judging us as one of the best schools in Bhubaneswar and Odisha. ଥମ କଥା ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟି ହେଲା, ଏଇଟା ସମସ୍ତଙ୍କ ପ୍ରତି, ସବୁ ଶିକ୍ଷାନୁଷ୍ଠାନ ପ୍ରତି, ଛାତ୍ରଛାତ୍ରୀ ପ୍ରତି, ଶିକ୍ଷାବିତମାନଙ୍କ ପ୍ରତି ଏଇଟା ଗୋଟେ ଉତ୍ସାହଜନକ ଏବଂ ସମୟୋପଯୋଗୀ ଗୋଟେ ପଦକ୍ଷେପ। ଏହା ହିଁ ସବୁ ସ୍ତରର ଲୋକମାନଙ୍କୁ ନିଶ୍ଚିତ ଭାବରେ ଏନକରେଜ କରିବ।
ଆଉ ଆଜି ଯେହେତୁ ଆମ କଲେଜକୁ ଆଦ୍ୟାନ୍ତ ପ୍ଲସ୍ ଟୁ ସାଇନ୍ସ କଲେଜକୁ ଏକ ବେଷ୍ଟ କଲେଜ ହିସାବରେ ଆୱାର୍ଡ଼ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ଗର୍ବିତ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାରେ ଖବର ଏତିକି, ନମସ୍କାର।